ଖଟ ଶୋଇପାରିବିନି। ଆଜି ପର୍ଯ୍ୟନ୍ତ ଖଟକୁ ଛାଡ଼ିଲେ ତଳେ ଶୋଇବାର ମୋର ଅଭ୍ୟାସ ନାହିଁ। ହଁ ଅଭ୍ୟାସ ନାହିଁ ତାହେଲେ ଅଭ୍ୟାସ କରିଦେ। ଆରେ ଇଏ ତ କିଛି ନୁହଁ, ୟାଠୁ ଆହୁରି ବଡ଼ ବଡ଼ କଷ୍ଟକର ପରୀକ୍ଷା ଦେବାକୁ ପଡ଼ିବ ତୋତେ। ଆରେ ପରୀକ୍ଷା ଦେବାକୁ ମୁଁ ରାଜି ଅଛି, ହେଲେ ଏଠି ଏମିତି ଏଇ ଅବସ୍ଥାରେ ନା ନା ମୁଁ ଏମିତି ରହିପାରିବିନି। ଦେଖ ଭାଇ, ତୁ ରହିବାର ଅଛି ଯଦି ଏଇଠି ହିଁ ରହିବୁ, ଏଇଠି ହିଁ ଶୋଇବୁ। ଯଦି ଏତେ ପ୍ରୋବ୍ଲେମ୍ ହେଉଛି ତାହେଲେ ଘର ଛାଡ଼ି ଚାଲିଯା। ତା ଛଡ଼ା ତୁ ତ ଆମ ଗେଷ୍ଟ ନୁହଁ ନା, ଆମେ ତୋର ଅତିଥି ଚର୍ଚ୍ଚା କରିବୁ। ଅଭି ଚୁପ୍ କର, ମୋ ପାଇଁ ଅଏଣ୍ଟମେଣ୍ଟ ନେଇ ଆସୁଛି, ହାତରେ ଲଗେଇଦେବୁ। ବେଶୀ କିଛି ଇଚ୍ଛା କରନି କି କୌଣସି କଥାରେ ପ୍ରତିବାଦ କରନି, ନହେଲେ ପରିସ୍ଥିତି ଭଲ ହେବନି। ୟୁ ଅଣ୍ଡରଷ୍ଟାଣ୍ଡ? ଆଇ ଥିଙ୍କ୍ ୟୁ ବେଟର ଅଣ୍ଡରଷ୍ଟାଣ୍ଡ। ଆସୁଛି। ତାରେ ଭୋଜା, ଆଜି ତୋ ପାଳି ପଡ଼ିଛି ବୋଲି ତୁ ବହୁତ କଥା ଶୁଣେଇ ଦେଇଗଲୁ ମୋତେ, ହେଲେ କାଲି ଯେତେବେଳେ ମୋ ପାଳି ପଡ଼ିବ ସେତେବେଳେ ମୁଁ ତମ ଦୁଇ ଭାଇଙ୍କର ହିସାବ ନିକାଶ କରିବି। ଆ ନନ୍ଦ ତ ଏ ଘରକୁ ଆସିଗଲା, ହେଲେ ୟାପରେ କ'ଣ ହେବ ଲିସା? ବୋଉ, ନନ୍ଦୁର ଏ ଘରକୁ ଆସିବାଟା ଆମ ପାଇଁ ଗୋଟେ ବହୁତ ବଡ଼ ସଫଳତା। ତୁ ବ୍ୟସ୍ତ କାହିଁକି ହେଉଛୁ? ଆଗକୁ ଯାହା ହବ ଦେଖାଯିବନି? ଆଗକୁ ଆଉ କିଛି ବି ହବନି ଲିସା। ମୋତେ ତ ଲାଗୁଛି ନନ୍ଦୁ ଯୋଉ ବାଟେ ବାଟେ ଏ ଘରକୁ ଆସିଥିଲା ସେଇ ବାଟେ ବାଟେ ଏ ଘରୁ ଫେରିଯିବ। ବୋଉ, ତୁ ଏମିତି କ'ଣ ପାଇଁ ଭାବୁଛୁ? ଆଉ କେମିତି ଭାବିବି? ଆଚ୍ଛା ମୋତେ ଗୋଟେ କଥା କହିବି, ନନ୍ଦୁକୁ ଏ ଘରେ ରହିବା ପାଇଁ କିଏ ପରମିସନ ଦେଇଛି? ଚନ୍ଦନ। ଆରେ ଯୋଉ ଚନ୍ଦନ ନନ୍ଦୁକୁ ଦେଖିଲେ ସାପ ଭଳିଆ ଫ ପହଁ ଲାଞ୍ଜରେ ଠିଆ ହୁଏ, ସିଏ ନନ୍ଦୁକୁ ଏଠି ରହିବା ପାଇଁ ପରମିସନ ଦେଇଦେଲା? ନା ଲିସା ନା, ତୁ କ'ଣ ଭାବୁଛୁ? ଚନ୍ଦନ ନନ୍ଦୁକୁ ଖାଲି ଖାଲିଟାରେ ଏ ଘରେ ରହିବାକୁ ପରମିସନ ଦେଲା? ମୋତେ ତ ଲାଗୁଛି ଚନ୍ଦନ ନନ୍ଦୁକୁ ଏଠିକି ଆଣିବା ପଛରେ ତାର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଅଛି। ବୋଉ, ଚନ୍ଦନଙ୍କର ଉଦ୍ଦେଶ୍ୟ ହେଉଛି ସେ ନନ୍ଦୁକୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ନନ୍ଦୁ ପ୍ରକୃତରେ ଆଶାକୁ ଭଲ ପାଉଛି କି ନାହିଁ। ନନ୍ଦୁ ଆଶାକୁ ବାହାହେବା ପାଇଁ ଯୋଉ ଜିଦ୍ ଧରିଛି, ସେ ଜିଦ୍ ପଛରେ ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ଅଛି କି ନାହିଁ, ଏଇସବୁ କଥା ପରୀକ୍ଷା କରିବା ପାଇଁ ଚନ୍ଦନ ନନ୍ଦୁକୁ ଏ ଘରେ ରହିବା ପାଇଁ ସୁଯୋଗ ଦେଇଛନ୍ତି ବୋଉ। ଆଉ ଚନ୍ଦନର ଏ ପରୀକ୍ଷାରେ ନନ୍ଦୁ ଯଦି ଧରା ପଡ଼ିଯାଏ? ମୋତେ ଲାଗୁଛି ବୋଉ, ଏମିତି ସୁଯୋଗ କେବେ ବି ଆସିବନି। ନନ୍ଦୁ ଏ ଘରକୁ ଆସିଛି ମାନେ ଆଶାକୁ ତ ସିଏ ନିଶ୍ଚୟ ବାହା ହବ। ଲିସା, ମୁଁ ଦେଖୁଛି ତୁ ଧୀରେ ଧୀରେ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି। ଆରେ ନନ୍ଦୁ ସେତେବେଳେ ଆଶାକୁ ବାହା ହବ ଯେତେବେଳେ ଆଶା ତାକୁ ବାହା ହବା ପାଇଁ ରାଜି ହବ। ଏପର୍ଯ୍ୟନ୍ତ ତ ଆଶା ବିଶ୍ୱକୁ ତା ମନ ଭିତରେ ଜାବୁଡ଼ିକି ଧରିଛି, ବିଶ୍ୱର ସ୍ମୃତି ଆଶା ମନରୁ ଗଲେ ସିନା ସେ ଜାଗାରେ ସେ ଆଉ କାହାକୁ ବସେଇବ? ବିଶ୍ୱର ସ୍ମୃତି ଆଶା ମନରୁ ନିଶ୍ଚୟ ଦୂର ହବ ବୋଉ, ଆଉ ଆଶା ନନ୍ଦୁକୁ ବାହା ହବା ପାଇଁ ନିଶ୍ଚୟ ରାଜି ହବ। ତୁ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର, ଆଉ ଦେଖ ଆଗକୁ କ'ଣ ସବୁ ହେଉଛି। ଚନ୍ଦନ, ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଆସିଛି, ତୁମକୁ ତାର ଉତ୍ତର ମୋତେ ଦେବାକୁ ପଡ଼ିବ। କ'ଣ? ତୁମେ ନନ୍ଦୁକୁ ଏ ଘରେ ରହିବା ପାଇଁ ଅନୁମତି କାହିଁକି ଦେଲ? ତୁମେ ତ ଜାଣ ଚନ୍ଦନ, ନନ୍ଦ କେଉଁ ପ୍ରକାର ପିଲା, ଆଉ ଆଶା ତାଙ୍କୁ କେତେ ଘୃଣା କରନ୍ତି, ଏମିତି ବି ତାକୁ ତାକୁ ଦେଖିବାକୁ ବି ଚାହାନ୍ତିନି ସେ। ତାପରେ ବି ଚନ୍ଦନ, ତମେ ଆଶାଙ୍କ ସହିତ ତା ବାହାଘର କରିବା ପାଇଁ ରାଜି ହେଇଗଲା କେମିତି? ତୁଳସୀ, ମୁଁ ଆଉ କ'ଣ କରିଥାନ୍ତି, ମୋ ପାଖରେ ଆଉ କିଛି ଉପାୟ ନଥିଲା। କ'ଣ କହିଲ ଚନ୍ଦନ, ତମେ ଆଉ କ'ଣ କରିଥାନ୍ତ, ତମ ପାଖରେ ଆଉ କ'ଣ ଉପାୟ ଥିଲା? କିନ୍ତୁ ଚନ୍ଦନ, ତମେ ଭଲ ଭାବରେ ଜାଣିଛ ନନ୍ଦୁ କ'ଣ, ତା ଉଦ୍ଦେଶ୍ୟ କ'ଣ। ସେ ମନ୍ଦିରରେ ଇଆଡ଼ୁ ସିଆଡ଼େ କାମ କରି ନାଟକ କରିଦେଲା ବୋଲି ତମେ ତାକୁ ବିଶ୍ୱାସ କରିଦେଲ, ତାକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଦେଲ। ତୁଳସୀ, ତମେ ବୁଝିବାକୁ ଚେଷ୍ଟା କର, ମୁଁ ଯଦି ନନ୍ଦୁକୁ ଯାଇ କିଛି କହିନଥାନ୍ତି
তার বাপা নিজে তা পাখু যাই কইতাতে যে আশা সহিত তার বাহাগর করদেও বলে বাপাঙ্ক থরু তুমি কোন এতিক মার্ক করে পেলন তাহলে চন্দন তুমি অধিকটা কোন করে দিল তুলসী আশা নন্দকু ঘৃণা করে এ কথা তুমি জানিছ আর মু ভি জানিছি কিন্তু বাপা বাপা এ কথা শুনিয়া পে প্রস্তুত নহতে কাহিকি না বাপা নন্দুর মিছ অভিনয়ে ভাবি নিয়েছেন যে বোধহয় প্রকৃতরে নন্দু চেঞ্জ হয়ে যাই বাস বাপাঙ্ক আখরু পর্দা হটাইয়া মু নন্দুকে এ ঘরে রাখা অনুমতি দিয়ে এই সাত দিন নন্দু আমরে রহবা ভিতরে নন্দুর প্রকৃত উদ্দেশ্য কণ আপনি চাহুছি আমর লোক আগে মু প্রমাণ করে দেখাই দেবি আপরে তাপরে আমর লোক বুঝি যাবে যে নন্দু গোটে ঠক আর মন্দ উদ্দেশ্য নিয়ে সে আশাকে বাহাপাই চাহুছি সেইপা তুমি নন্দুকে আমার ঘর ভিতরে রহবা অনুমতি কী দেল তুমি এমতি বি কিছু প্রমাণ করে পারিথান্ত না না তো আছে নন্দুকে বাহারে রকি তার অসল চেহারা আমর লোক আগে প্রমাণিত করা বহুত কষ্ট হব প্লিজ তুমি বুঝে চেষ্টা কর কিন্তু মতো আশাঙ্ বহু ডর লাগুছে চন্দন আশা পাই মো মনরে চিন্তা আছে বলে তো মু এত বড় রিস্ক নেইছি তুমি অযথার কাই ব্যস্ত হচ্ছ আশার কিছু বি হবনি আর তুমি দেখিব আশার যা বি হব তা ভালপাই হব আর মঙ্গল হব আরে এত গুড়ে লঙ্কা গুঁড়া চন্দন তুমি এ কোন করছ এত সারা লঙ্কা গুঁড়ে তুমি তরকারি কে মিশাউছ বুঝব না খাইব কি নন্দু নন্দু এ তরকারি সব খাইব নন্দু চন্দন তোমার মুন্ড খারাপ হয়ে গেল কি এত রাগ মিশা তরকারি কু মানুষ খাইছি নন্দু খাইব তোমার কিছু বি বুঝবা দরকার নাই এ তরকারি বাড়ুটা নিয়ে নন্দু পাখে রাখব তাপরে তুমি নিজে জাঁপারিব কোণ হব কোণ নাই ওকে সমস্ত আসলে যেমতি আক্টিং করা কে সেমতি কর আভাবে ভাবে কহিলে সেভাবে করা চেষ্টা কর ওকে আচ্ছা এটি বস নন্দু আস আরে লাজ কোন পাই করছ আমি মানে তো সমস্ত এমতি একাঠি বসিকে খাও তুমি বস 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 তুলসী নন্দু খায় মরা আজি সমস্ত তরকারি আশা তা নিজ হাতে তৈরি করছে খাস করে সমস্ত আন্দুপাই
ନନ୍ଦୁ ଏବେ ଖାଇବା ଷ୍ଟାର୍ଟ କର। ତୁ ଖାଇଲେ ଆଉ ସମସ୍ତେ ଖାଇବେ। ନନ୍ଦୁ ଖାଇବା କେମିତି ହେଇଛି? ଖାଇବା ବହୁତ ବଢ଼ିଆ ହେଇଛି। ସ୍ପେଶିଆଲି ଆଶା ମୋ ପାଇଁ ଏତେ ଯତ୍ନର ସହ ବନେଇଛନ୍ତି, ଆଇ ଲାଇକ୍ ଇଟ୍। ଲିସା, ନନ୍ଦୁ ବୋଧେ ପାଣି ପିଇବାକୁ ଚାହୁଁଥିଲା। ଗଲୁ ଚକରେ ପାଣି ନେଇ ଆସିବୁ? ନାଇଁ ମ୍ୟାମ୍, ମୁଁ ପରେ ପିଇନେବି। ଅଧା ଖିଆରୁ ଉଠିକି ଯିବାଟା ଏଇଟା ଖରାପ ପରମ୍ପରା। କିନ୍ତୁ ନନ୍ଦୁ। ନାଇଁ ନାଇଁ ଲିସା, ମୁଁ ଠିକ୍ ଅଛି, ଡୋଣ୍ଟ ୱରି ଆବାଉଟ୍ ଇଟ୍। ନନ୍ଦୁ ଠିକ୍ କହୁଛି ଲିସା, ଅଧା ଖାଇବାରୁ ଉଠିବା ଉଚିତ ନୁହେଁ। ତତେ ଏଠିକି ମୁଁ ଜ୍ୱାଇଁ ପୁଅ ଭଳି ଘରେ ବସେଇ ଚର୍ଚ୍ଚା କରିବାକୁ ଡାକିନି ନନ୍ଦୁ। ତତେ ଯଦି ଏଠି ରହିବା ପାଇଁ ସୁଯୋଗ ମିଳିଥାଏ ତାହେଲେ କେବଳ ତୋ ପ୍ରତି ଆଶାକୁ ଇମ୍ପ୍ରେସ୍ କରିବା ପାଇଁ। ମୁଁ ସେ କଥା ଜାଣେ। ଜାଣିଛୁ ତ? ତାହେଲେ ଏକଥା ବି ମନେ ରଖ, ତତେ ମାତ୍ର 7 ଦିନ ସମୟ ଦିଆଯାଇଛି। ଆଉ 7 ଦିନ ଭିତରେ ଆଜି ଗୋଟେ ଦିନ ଅଲରେଡ଼ି ଚାଲିଗଲାଣି। ଆଉ ରହିଲା 6 ଦିନ। 6 ଦିନ ପରେ ଯଦି ତୁ ବାହା ହେବା ପାଇଁ ମୋ ଭଉଣୀକୁ ରାଜି ନ କରେଇପାରି ତାହେଲେ ଆଶାର ଜୀବନରୁ ସବୁଦିନ ପାଇଁ ତୁ ବାହାରକୁ ଚାଲିଛୁ। ବାକି ରହିଥିବା 6 ଦିନ ତ ମୋ ପାଇଁ ବହୁତ ଦିନ ଚନ୍ଦା। ତା ପୂର୍ବରୁ ଆଶାକୁ ବାହା ହେବା ପାଇଁ ମୁଁ ଆଶାକୁ ନିଶ୍ଚୟ ରାଜି କରେଇ ଦେଇଥିବି। କନଫିଡେନ୍ସ ଗୁଡ୍, ବଟ୍ ଓଭର କନଫିଡେନ୍ସ ଇଜ୍ ଟୁ ବ୍ୟାଡ୍, ବହୁତ ବିପଦରେ ପକେଇପାରେ। ସୁବର୍ଣ୍ଣର ଶୁଦ୍ଧତା ତ ନିଆଁରେ ପଡ଼ିଲା ପରି ଜଣାପଡ଼ିଛନ୍ତି।
ବିପଦ ସମୟରେ ମଣିଷର ଅସଲ ରୂପଟା କ'ଣ ଜାଣେ। ଠିକ ଅଛି, ମୁଁ ସେଦିନକୁ ୱେଟ୍ କଲି। ମସଲା ଗୁଡ଼ାକ ବି ମଣିଷକୁ ଟିକେ ଶାନ୍ତିରେ ଶୋଇ ବସେଇ ଦେବେ। ତାଙ୍କୁ ଏ ଯେଉଁ ଗରମ ହେଉଛି, ସେ ପୁଣି ତଳେ ସପ୍ ପକେଇ ମଣିଷକୁ ଶୋଇବାକୁ ପଡ଼ିଲା। ନା, ଏଠି ଆଉ ଶୋଇ ହେବନି। ହଲ୍ରେ ବସିଥିଲି, ବୋଧହୁଏ ହଲ୍ରେ ମୋବାଇଲ୍ଟା ଥୋଇ ଦେଇଆସିଛି। ଯାଏ ନେଇ ଆସେ। ଏଠି ଏତେ ରାତିରେ କ'ଣ କରୁଛି ଏଠି? ଏତେ ରାତିରେ ନ ଶୋଇ ଏଠି ହଲ୍ରେ ଆସି ବୁଲୁଛି? ତା ମାନେ
ବୋଧହୁଏ ମନରେ କିଛି ଦୁର୍ବୁଦ୍ଧି ଅଛି। ଏବେ ଧରା ପଡ଼ିବ ତାର ଅସଲ ଚେହେରା କ'ଣ। ତା ମନରେ ଯଦି ତୁଳସୀ ପ୍ରତି କିଛି ବି ମନ୍ଦ ଭାବନା ଥିବ ତାହେଲେ ସେ ତୁଳସୀକୁ ଏକୁଟିଆ ଦେଖି ନିଶ୍ଚୟ କିଛି ନା କିଛି ଭୁଲ କରିବ, ଆଉ ମୁଁ ତାକୁ ଉଚିତ ଶିକ୍ଷା ଦେବି। ତମେ ତ ଜାଣିଛୁ ନା ଚନ୍ଦନ, ମୋ ପ୍ରତି ନନ୍ଦୁର କେମିତି ଖରାପ ମେଣ୍ଟାଲିଟି ଅଛି, ସେଥିପାଇଁ ମୁଁ ଚାହୁଁନି କି ନନ୍ଦୁ ପାଖକୁ ଯିବାକୁ ଚାହୁଁନି। କିନ୍ତୁ ମୁଁ ଚାହୁଁଛି ତମେ କେବଳ ନନ୍ଦୁ ପାଖକୁ ଚାହା ନେଇକି ଯିବ। ଚନ୍ଦନ, ତମ ମୁଣ୍ଡ ଖରାପ ହେଇଗଲାଣି କି ଚନ୍ଦନ? ତୁଳସୀ, ତମେ ବୁଝିବାକୁ ଚେଷ୍ଟା କର, ନନ୍ଦୁ ଯେମିତି ମିଛରେ ବ୍ଲେମ୍ କରି ବାପାଙ୍କ ସାମ୍ନାରେ ତମକୁ ଚରିତ୍ରହୀନା ବୋଲି ପ୍ରମାଣିତ କରିଛି, ଠିକ୍ ସେମିତି ମୁଁ ତାକୁ ପାନେ ଦେବା ପାଇଁ ଚାହୁଁଛି।